ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଏବେ ତ ଦେଖୁଥିବେ କେତେ ଜୋରରେ ଖରା ହେଉଛି, ମାନେ ଇଭିନ୍ କି ଆମର ଚୈତ୍ର ମାସ ଚାଲିଛି, ବୈଶାଖ ମାସ ଷ୍ଟାର୍ଟ ହେବାକୁ ନାହିଁ, ଶୀତ ମାନେ ଖରା ଋତୁ ଷ୍ଟାର୍ଟ ହେବାକୁ ନାହିଁ, ଏତେ ଖରା। ତ ସେଥିପାଇଁ କ'ଣ କରିବେ, ଆଜି ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଗୋଟେ ଫେସ୍ କେୟାର, ମାନେ ଯତ୍ନ କେମିତି ନେବେ ଖରାଦିନେ ନିଜ ସ୍କିନ୍ ମୁହଁର। ତ ସେଥିପାଇଁ ଫାଷ୍ଟ କ'ଣ କରିବେ? ପାଣି ଗରମ କରିଦେବେ। ପାଣି ଗରମ କରିସାରିଲା ପରେ ତାକୁ ଆଣିକି ଷ୍ଟିମ୍ ନେବେ। ଏମିତି ଗୋଟେ କପଡ଼ାରେ ଘୋଡ଼େଇ ଦେବେ ମୁହଁକୁ, ସେ ଝାଳ ହେଇଯିବ। କେତେ ସାରା ଝାଳ ବାହାରି ପଡ଼ିଲା ପରେ ଆମର ମୁହଁର ଯାହା ବି ଅପରିଷ୍କାର ଥିବ ସବୁ ବାହାରିଯିବ। ତାପରେ ଆମେ ବ୍ୟବହାର କରିବା ଆମର ଚାରକୋଲ୍ ଫେସ୍ ମାସ୍କକୁ। ତ କ'ଣ କରିବା? ପ୍ରଥମେ ମୁହଁଟାକୁ ପୋଛାପୋଛି କରିଦେବା, ଯାହା ବି ଝାଳ ଫାଳ ବାହାରିଥିବ। ପୋଛାପୋଛି କରିସାରିଲା ପରେ ଏଟାକୁ ଲଗେଇବା। ଏଇଟା ମାତ୍ର ହେଉଛି 150 ଟଙ୍କା। ଭଲ ପ୍ରାଇସ୍ରେ ଆଉ ଭଲ ବି ତା ରେଜଲ୍ଟ। ମୁଁ ଗୋଟେ ଥର ଲଗେଇ ସାରିଛି ଅଲରେଡ଼ି, ଦ୍ୱିତୀୟ ଥର ଆପଣଙ୍କ ସହ ସେୟାର କରିବାକୁ ମନ ହେଲା ଯେ ଏଇଟା କେତେ ଭଲ କାମ କରେ ବୋଲି। ବିଶେଷ କରି ଅଏଲି ସ୍କିନ୍ ପାଇଁକା ଏଇଟା ଭଲ। ତ କ'ଣ କରିବେ? ଏମିତି ଟିକେ ବେଶୀ ବହଳାର ୟାକୁ ଲଗେଇଲେ ମୁହଁରେ ଏଟାକୁ ରିମୁଭ୍ କରିବାକୁ ମାସ୍କଟା ଟିକେ ସୁବିଧା ହେବ। ନହେଲେ କ'ଣ ହେବ? ଅଧିକ ପେନ୍ ହେବ ରିମୁଭ୍ କଲା ବେଳେ ସବୁ। ତ ମୋଟାରେ ଏମିତି ସବୁଆଡ଼େ ଲଗେଇଥିବେ, ସବୁଆଡ଼େ, ଆଖିରେ ଆଉ ଓଠ ଚାରିପଟେ ଲଗେଇବେନି। ଭଲସେ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଦେଖନ୍ତୁ ମୋ ହାତର ଅବସ୍ଥା କ'ଣ ହେଇଛି। ଲଗେଇ ସାରିଲା ପରେ 20 ମିନିଟ୍ ତାକୁ ଛାଡ଼ିଦେବେ ଶୁଖିବା ପାଇଁ। ଫ୍ୟାନ୍ ତଳେ ବସିବେ, ନହେଲେ ସେ ଶୁଖିବନି। ଗରମ ଦିନ, ଆମର ଅଏଲି ସ୍କିନ୍, ସେଥିପାଇଁ। ତ ଏଥିରେ ଅଛି, ଏଇଟା ହେଉଛି ମାସ୍କ ଗ୍ଲୋର ଆକ୍ଟିଭେଟେଡ଼ ବାମ୍ବୋ ଚାରକୋଲ୍ ମାସ୍କ କ୍ରିମ୍, ଯେଉଁଥିରେ କି ଅଛି ଡିପ୍ କ୍ଲିନିଂ କରିବ ଏ ମାସ୍କଟା। ତାପରେ ଡାର୍କ ସ୍ପଟ୍ ଇରେଜର୍ କରିବ, ଯାହା ବି ଡାର୍କ ସ୍ପଟ୍ ଥିବ ସେ ଇରେଜର୍ କରିଦେବ ଆଉ ବ୍ଲାକ୍ ହେଡ଼୍ସ ରିମୁଭ୍ ବି କରିବ। ଦେଖନ୍ତୁ, ମୋର ଶୁଖି ଆସିଲାଣି ଧୀରେ ଧୀରେ। ଗୋଟେ ପଟ ସାଇଡ଼୍ ଶୁଖିଛି, ଗୋଟେ ପଟ ସାଇଡ଼୍ ଶୁଖିନି। ସବୁବେଳେ ମନେ ରଖିଥିବେ, ମାସ୍କ ଗୋଟେ ରିମୁଭ୍ କଲାବେଳେ କେବେ ବି ତଳ, ମାନେ ତଳ ପଟକୁ ଭିଡ଼ିବେନି। ସବୁବେଳେ ଏମିତି ଉପରୁ ପଟକୁ ଏମିତି ଭିଡ଼ିବେ। ଭିଡ଼ିଲେ, ତଳ ପଟକୁ ଯଦି ଭିଡ଼ିବେ ତ ଆମର ସ୍କିନ୍ଟା ଲୁଜ୍ ହେଇଯିବ। ଆଉ ଏମିତି ଉପର ପଟକୁ ଭିଡ଼ିଲେ ସ୍କିନ୍ଟା ଟାଇଟ୍ ହେଇକି ରହିବ। ସ୍କିନ୍ଟା ଲୁଜ୍ ହେଇଗଲେ ଆମର ରିଙ୍କଲ୍ସ ମୁହଁରେ ଆସିଯିବ, ଭଲ ଦେଖାଯିବନି। ତ ଏମିତି ଉପର ପଟକୁ ହିଁ ରିମୁଭ୍ କରିବେ। ଦେଖନ୍ତୁ କେତେ ଜୋରରେ ସେ ସ୍କିନ୍ ସହ ମିଶିଯାଇଛି, ବାହାରୁନି। ଏଟାକୁ କାଢ଼ିଲା ବେଳକୁ ମାନେ ମୋ ଆଖିରେ ବି ଲୁହ ଆସିଗଲାଣି, ଏତେ ଜୋରରେ ମାନେ ଏଇଟା କାଟୁଥାଏ। ତ ରିମୁଭ୍ କଲା ପରେ ଦେଖନ୍ତୁ, ଯୁଆଡ଼େ ଯୁଆଡ଼େ ବି ରିମୁଭ୍ ହେଉଛି, ସିଆଡ଼େ ସିଆଡ଼େ କେମିତି ମୁହଁଟା ଗ୍ଲୋ କରୁଛି। ଗୋଟେ ପ୍ରକାରର ଅଏଲ୍ ଟୋଟାଲ୍ ନାହିଁ, ମୁହଁଟା ଫ୍ରେଶ୍ ବି ଲାଗୁଛି। ଆଉ ଏଥିରେ କ'ଣ କ'ଣ ରିମୁଭ୍ ହେଇଛି ଦେଖାଯାଉନି ବୋଧେ। ଏଥିରେ ଖାଲି ଛୋଟ ଛୋଟ ମୁହଁରେ ଯେଉଁ ଛୋଟ ଛୋଟ ଚୁଟି ଥାଏ, ସେଗୁଡ଼ାକ ହିଁ ରିମୁଭ୍ ହେଉଛି ବିଶେଷ କରି। ଆଉ ବାହାରୁଛି ବି କିଛି କିଛି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବାହାରୁଛି। ଆଉ ମୋର ଯେହେତୁ ମୋର ଏଇ ଓଠ ତଳ ଆଉ ଏ ନାକର ତଳ ଶୁଖି ନଥିଲା, ଟିକେ ଝାଳ ହେଇଯାଇଥିଲା, ଏଥିପାଇଁ ତାକୁ ଏମିତି ପୋଛୁଛି। ତ ୟାକୁ କାଢ଼ି ସାରିଲା ପରେ ଦେଖିବେ, ତାପରେ ୟାକୁ ଧୋଇଦେବେ। ଯାହା ବି ଅଳ୍ପ ଅଳ୍ପ ହେଉଛି ଧୋଇଦେବେ। ଧୋଇଦେଲା ପରେ ସେ ଟିକେ ଫେଣ ଫେଣ ବାହାରିବ। ସପ୍ତାହକୁ ଦୁଇଥର କରିବେ, ଯାହାର ଅଧିକ ଅଏଲି ସ୍କିନ୍ ହେଇଥିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ମୁଁ କେମିତି ଦେଖାଗଲି ଏଇଟା ୟୁଜ୍ କରିସାରିଲା ପରେ, ସେଇଟା ବି ଜଣାଇବେ। ଭିଡ଼ିଓକୁ ଦେଖିଥିବାରୁ, ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା କେମିତି କାମ କଲା, ସେଇଟା ବି ଦେଖନ୍ତୁ।